ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋର ଏକ କବିତା "ମୁଁ ନୁହେଁ ସ୍ୱାଧୀନ" ଆଶା କରେ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ମୁଁ ଗାନ୍ଧୀ ନୁହେଁ, ମୁଁ ଗାନ୍ଧୀ ନୁହେଁ, ଯିଏକି ପୂଜା ପାଇବ ସାରା ଭାରତରେ ଅକ୍ଟୋବର 2 ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପରି ହାତ ଗଣତି ଏଇ କେତେ ଦିବସରେ। ଖୋଜି ବୁଲୁଥିବ ଅହିଂସାର ମନ୍ତ୍ର, ଭାଇଚାରାର ପ୍ରାଚୀର, ରାମରାଜ୍ୟ ପରି ସୁନାର ଭାରତକୁ ହଜାଇ ଦେଇ ନିଜର ଅସ୍ତିତ୍ୱ ଛିଡ଼ା ହୋଇଥିବ ସିମେଣ୍ଟର ମୂର୍ତ୍ତି ହୋଇ ଛକ, ବଜାର ଓ ଅନୁଷ୍ଠାନ ଆଗରେ। ମୁଁ ସୁଭାଷ ବୋଷ ନୁହେଁ, ମୁଁ ସୁଭାଷ ବୋଷ ନୁହେଁ, ଯିଏ ରକ୍ତ ମାଗିବ ସ୍ୱାଧୀନତା ଦେବା ପାଇଁ। ହଜିଯିବ କାହିଁ କେତେ ମାନସ ପଟରୁ, ଖୋଜିବାକୁ ତିଳେ କେହି ଆଗେଇବେ ନାହିଁ। ଇଟାର ଜବାବ ଦେବି ନାହିଁ ପଥରରେ, ମୁଁ ଇଟାର ଜବାବ ଦେବି ନାହିଁ ପଥରରେ। ଗୁଣ୍ଡା ଓ ଆତଙ୍କବାଦ ପରି ଅପଶବ୍ଦ ଶୁଣିବାକୁ ଧୈର୍ଯ୍ୟ ସାଥେ ସାହସ ମୋ ନାହିଁ, ସାହସ ମୋ ନାହିଁ। ମୁଁ ଗୋପବନ୍ଧୁ ନୁହେଁ, ଯିଏ ବାଜି ଲଗାଇଦେବ ନିଜ ପିଲା ଛୁଆଙ୍କୁ। ମୁଁ ଗୋପବନ୍ଧୁ ନୁହେଁ, ଯିଏ ବାଜି ଲଗାଇଦେବ ନିଜ ପିଲା ଛୁଆଙ୍କୁ। ଦୁଃଖୀରଙ୍କି ମାନଙ୍କର ସେବାରେ ସମୟ କରିବିନି ଉତ୍ସର୍ଗ ମୋ ନିଜ ଜୀବନକୁ। ମଣି ପରି ଜଳି ଜଳି ଚମକିବା ଲୋଭ ନାହିଁ ମୋର, ଲୋଭ ନାହିଁ ଏତେ ବି ମହାନ ହବାକୁ। ମୁଁ ମଧୁବାବୁ ନୁହେଁ, ମୁଁ ମଧୁବାବୁ ନୁହେଁ, ଗୌରବ ବଜାୟ ପାଇଁ ପଣ ଯେ କରିବି। ସବୁଥିରେ ପ୍ରଥମ ହେବା ମୋ ଆୟତ ବାହାରେ, ବିଦେଶରେ ନାଁରୁ ବା କ'ଣ ପାଇବି? ଏତେ ବି ସଚୋଟ ହେବା ଭାରି ଅସମ୍ଭବ, ଚାହିଁବିନି ଋଣ ଭାର ସହିକି ମରିବି, ଚାହିଁବିନି ଋଣ ଭାର ସହିକି ମରିବି। ମୁଁ ଅଟେ ସାମାନ୍ୟ ଏକ ଜନସାଧାରଣ, କୁତ୍ସିତ ସମାଜରେ ଯେ ବଞ୍ଚିବା ଶିଖିଛି। ମୋ ନାଁ ନେଇ ବଡ଼ ବଡ଼ିଆଏ ପାର ଦଳିତ ହୋଇ ମୁଁ ସଦା ସେମିତି ରହିଛି। ଅହିଂସା, ମାନବ ସେବା, ସଚୋଟ ହେବା, ପ୍ରତିବାଦ କରିବା ମତେ ଭଲ ଆସେ। ପ୍ରତିବାଦ କଲା ପରେ ନିର୍ଯାତନା, ଅତ୍ୟାଚାର, ଲାଞ୍ଛନା ଓ ବାଞ୍ଛନା ମୁଁ ନୀରବେ ସହିଛି। 74 ବର୍ଷ ହେଲା ଦେଶ ବି ସ୍ୱାଧୀନ ହେଲା, 74 ବର୍ଷ ହେଲା ଦେଶ ବି ସ୍ୱାଧୀନ ହେଲା, ତଥାପି ମୁଁ ସ୍ୱାଧୀନ ନା ପରାଧୀନ ପ୍ରଶ୍ନ କରୁଅଛି। ମୁଁ ନୁହେଁ ସ୍ୱାଧୀନ ନୁହେଁ, ଏତେ ବର୍ଷ ପରେ ମୁଁ ଚିଲେଇ କହୁଛି, ଏତେ ବର୍ଷ ପରେ ମୁଁ ଚିଲେଇ କହୁଛି। ଯଦି କବିତାଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। କମେଣ୍ଟ ଦେବାକୁ ବି ଜମା ଭୁଲନ୍ତୁନି। ରହୁଛି, ଧନ୍ୟବାଦ, ନମସ୍ତେ।